नमस्कार ओडिया विद्यालय रे आपनकु स्वागत आसंद जानिबा आजर मुख्य खबर आज सोमवार तारीख होउची 2 मार्च 2020 आजर बहुत इम्पोर्टेंट खबर रहिची खबर स्टार्ट करिया पुरु गुटे छुटेंस कहिया पय चाहिबी ओडिया विद्यालय सबेले चेष्टा करे आपनकु भल न्यूज देबा पय कम समय रे तेनु दया करी लास्ट पन देखत ओके ट्राफिक नियम फास्ट रु कड़ाकड़ी हला ओके मार्च 1 तारीख पखरु ट्राफिक नियम बहुत कड़ाकड़ी होइची फास्ट डे रे धरा पड़ी जंती 1650 जन लोक ओडिसा डाटा दउची मु ଫାଷ୍ଟ ଦିନରେ ଧରା ପଡ଼ିଛନ୍ତି 1650 ଜଣ ଲୋକ ଯିଏକି ନିୟମକୁ ମାନୁନଥିଲେ ଉଲ୍ଲଂଘନ କରୁଥିଲେ ସବୁଠାରୁ ହାଏଷ୍ଟ ରହିଛି ବାଲେଶ୍ୱର ଜିଲ୍ଲାରେ 155 ଜଣ ଓକେ ସବୁଠାରୁ ହାଏଷ୍ଟ ଫାଇନ୍ ରହିଛି ଗୋଟେ ଟ୍ରକ୍ରେ ରାୟଗଡ଼ାରେ ଧରା ପଡ଼ିଛି ଯେଉଁଟାକି 1,11,000 ଟଙ୍କା ଯେଉଁଟାକି କାଠ ବୁଝେଇ ନେଇକି ଯାଉଥିଲା ଓକେ ଆପଣଙ୍କୁ ଜାଣିବା ଦରକାର କି କେଉଁ କେଉଁ ଭୁଲ ହେଲେ ଜେନେରାଲି ଆପଣଙ୍କୁ ଓଡ଼ିଶା ଭିତରେ ଟ୍ରାଫିକ୍ ପଇସା କିମ୍ବା ଟ୍ରାଫିକ୍ ଫାଇନ୍ କାଟିବ ଆପଣଙ୍କର ଦେଖନ୍ତୁ ଫାର୍ଷ୍ଟ ଡିଏଲ୍ ଆପଣଙ୍କର ହୋଇଥିବା ଦରକାର ଡ୍ରାଇଭିଂ ଲାଇସେନ୍ସ ତାର ଟାଇମ୍ ଥିବା ଦରକାର ସେଇଟା ହେଇଥିବା ଦରକାର ସେକେଣ୍ଡ ହେଲ୍ପ ଯଦି ବାଇକ୍ ଚଲାଉଛନ୍ତି ହେଲମେଟ୍ ପିନ୍ଧିଥିବା ଦରକାର ପ୍ଲସ୍ ଗାଡ଼ିରେ ଯେଉଁ ଗାଡ଼ି ଚଲାଉଛନ୍ତି ତାର ପଲ୍ୟୁସନ୍ କାର୍ଡ ଆପଣଙ୍କ ପାଖରେ ଥିବା ଦରକାର କେତେ ପଲ୍ୟୁସନ୍ ସେ ହେଉଛି ପ୍ଲସ୍ ମାଇନର୍ ଡ୍ରାଇଭିଂ କ'ଣ ଯଦି ପିଲାର 18 ହେଇନି ବଟ୍ ତାକୁ ଡ୍ରାଇଭିଂ କରିବାକୁ ଦିଆହେଉଛି ବାହାରକୁ ତେଣୁ ସେଥିରେ ବି ଧରା ପଡ଼ିଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ କାହିଁକିନା ଛୋଟ ପିଲା ନା ସେ ଭଲସେ ଚଲାଇ ପାରିବେନି କେଉଁଠି କ'ଣ ବେତଳା କରିବେ ଦେନ୍ ଓଭରଲୋଡିଂ ଗାଡ଼ିର ଯେତିକି କାପାସିଟି ଅଛି ମନେକର 100 କିଲୋ ତ ଆମେ ସେଇଟା 1,000 କିଲୋ ନେବା ସେଇଠି ଓଭରଲୋଡିଂ ହେଲେ ବି ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ ମୋର ଦେନ୍ 2 ବାଇକ୍ ଯଦି ବାଇକ୍ ଚଲାଉଛନ୍ତି 2 ଜଣରୁ ଅଧିକା ପଶିଲେ ସେଠି ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ ସେ ଅନୁସାରେ କାର୍ ଆଉ କିମ୍ବା ଅଲଗା ଗାଡ଼ିରେ ଯେତିକି ଲିମିଟ୍ ଥିବ ତାଠୁ ଅଧିକା ପଶିଲେ ହେବ ଓଭର ସ୍ପିଡ୍ ଯେଉଁ ସ୍ପିଡ୍ରେ ଯିବା ଦରକାର ଯେଉଁ ଏରିଆ ଭିତରେ ଯେଉଁ ସ୍ପିଡ୍ ମେନ୍ସନ୍ ହୋଇଥିବ ସେଇ ସ୍ପିଡ୍ରେ ଅଧିକା ହେଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ ରଙ୍ଗ ଡ୍ରାଇଭ୍ ଓକେ ଡାହାଣ ପଟରେ ଆମେ ଯିବା ପଶିକି ଏପଟେ ସେପଟେ ତ ସେହିସବୁ ଜିନିଷରେ ଫାଇନ୍ ଦେବାକୁ ପଡ଼ିବ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ମଦ ପିଇକି ଯଦି ଗାଡ଼ି ଚଲାଇବା ଧରା ପଡ଼ିଲେ ତ ସେଥିପାଇଁ ଫାଇନ୍ ଦେବାକୁ ପଡ଼ିବ ଯଦି କାର୍ ଚଲାଉଛନ୍ତି ସିଟ୍ ବେଲ୍ଟ ଯଦି ନ ବାନ୍ଧିଥିବେ ତାହେଲେ ସେଥିରେ ଫାଇନ୍ ଦେବାକୁ ପଡ଼ିବ ଦେନ୍ ଫିଟନେସ୍ ସାର୍ଟିଫିକେଟ୍ ଯେଉଁ ଗାଡ଼ି ଚଲାଉଛନ୍ତି ସେ ଗାଡ଼ିମାନଙ୍କର 20 ବର୍ଷ 25 ବର୍ଷ ହେଲାଣି ସେ ଗାଡ଼ି ଟାଣିପାରୁନି ଆପଣ ଚଲାଉଛନ୍ତି ତ ସେଥିପାଇଁ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ ଦେନ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ଏହିସବୁ ଜିନିଷ ଯଦି ଆପଣ ଠିକ୍ଠାକ୍ ରଖୁଥିବେ ତ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ ନାହିଁ ଆସନ୍ତୁ ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ନବୀନ ପଟ୍ଟନାୟକର ଗୋଟେ ମୁଖ୍ୟ ପ୍ରୟାସ ରହିଛି ଆକ୍ଚୁଆଲି ଗୋଟେ କମିଟି ବସାଯାଇଛି କି ସେମାନେ ଡିଟେଲ୍ସ ଏସ୍ସିବି ମେଡିକାଲ ବିଷୟରେ ଆନାଲିସିସ୍ କରିବେ ସବୁ ଡିପାର୍ଟମେଣ୍ଟକୁ କେମିତି ଏକ୍ସପାଣ୍ଡ କରାହେବ କାହିଁକିନା ଯଦି ଓଡ଼ିଶା କଥା ଧରାଯାଏ ଏସ୍ସିବି ମେଡିକାଲ ସମସ୍ତଙ୍କର ଗୋଟେ ପୁରା ଗୋଟେ ବିଶ୍ୱାସ ଭାଜନ ହୋଇସାରିଛି ତା ଭିତରେ ବହୁତ ଲକ୍ଷ ଲକ୍ଷ ପେସେଣ୍ଟ ଦିନକୁ ଆସୁଛନ୍ତି ତେଣୁ ତାକୁ ଭଲସେ କରିବା ପାଇଁ ସରକାରଙ୍କର ପ୍ରୟାସ ରହିଛି ଓକେ କରୋନା ଛୁଇଁଲା 3,000 ଯଦି ପୁରା ବିଶ୍ୱ କଥା ଦେଖାଯାଏ ଚାଇନାର ତ ସବୁଠୁ ଅଧିକା ଯଦି 90% ଏଥିରେ ଧରାହେବ 2800 ପାଖାପାଖି ଚାଇନା ରହିଛି ବଟ୍ ବାକି ଇଟାଲୀ ହୋଇଗଲା ଇରାନ ହୋଇଗଲା ଇଏ ବି ଧୀରେ ଧୀରେ ବାପିବା ଷ୍ଟାର୍ଟ କରୁଛି ସେଥିପାଇଁ ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତାକୁ ଗୋଟେ ଏମର୍ଜେନ୍ସି ଟାଇପ୍ର ଡିକ୍ଲାର କଲାଣି କି ଏହିସବୁ ଜିନିଷକୁ ବହୁତ ସିରିୟସ୍ଲି ନେବାକୁ ପଡ଼ିବ ନହେଲେ ବିଶ୍ୱରେ ଗୋଟେ ପାଣ୍ଡାମିକ୍ ସିଚୁଏସନ୍ କ୍ରିଏଟ୍ ହେବ ଓକେ କରୋନା ପାଇଁ ଇଟାଲୀରେ 85 ଫସିଲେ ଦେଖନ୍ତୁ ଭାରତରୁ ବିଭିନ୍ନ ପ୍ରକାର ଲୋକ ପାଠ ପଢ଼ିବାକୁ ଯାଇଥିଲେ କିମ୍ବା ପ୍ରଫେସର ଥିଲେ ଗୋଟେ ୟୁନିଭର୍ସିଟିରେ ସେଇଠି ବହୁତ ଲୋକଙ୍କୁ ଦେଖାହେଇଛି ପଜିଟିଭ୍ ହୋଇଛି ସେଇଠି ବି ଭାରତୀୟ ଅଛନ୍ତି 85 ଜଣ ପାଖାପାଖି ତ ତାଙ୍କ ଭିତରେ କିଛି ପଜିଟିଭ୍ ବାହାରିଛି ବି ତ ସେମାନେ ଏବେ ଚାହୁଁଛନ୍ତି ଭାରତ ଆସିବା ପାଇଁ ଭାରତ ସରକାରଙ୍କୁ ରିକ୍ୱେଷ୍ଟ କରୁଛନ୍ତି ସଞ୍ଜୟ ଦାସ ବର୍ମା ପ୍ଲାନିଂ ବୋର୍ଡର ନୂଆ ଅଧ୍ୟକ୍ଷ ହେଲେ ଓକେ ଆପରେ ଯାହା ବି ପ୍ଲାନିଂ ବୋର୍ଡ ହେବ ତ ସଞ୍ଜୟ ଦାସ ବର୍ମା ସେଥିରେ ଆମର ଚେୟାରମ୍ୟାନ୍ କରିବାର ଦେଖିବାକୁ ପାଇବେ ଆମେରିକାରେ ପୃଥକରଣ ଏସ୍ ମୁଁ କହୁଥିଲି ସେ କଥା 3,000 ଯେଉଁ ଟୋଟାଲ ଅଛନ୍ତି ତା ଭିତରେ ଆମେରିକାର ଜଣେ ଲୋକ ଅଲରେଡି ମରିସାରିଛି କରୋନାରେ ତେଣୁ ଆମେରିକା ଏଥର ନିଶ୍ଚିତ ଚେଷ୍ଟା କରିବ ତାର କେଉଁଠି ଜଳ ରହିଛି କିମ୍ବା କ'ଣ ଜିନିଷ ରହିଛି ତା ଭିତରେ ପ୍ରପର ଆନାଲିସିସ୍ କରିବ ଆଉ ଆମେରିକା ଯେତେବେଳେ ଆନାଲିସିସ୍ କରେ ନିଶ୍ଚିତ ଡିପ୍ ପନ୍ଦ ଯାଇକି ତାର ରୁଟ୍ କଜ୍ ବାହାରିବା ପାଇଁ ଚେଷ୍ଟା କରେ ମେଘାଳୟରେ ସିଟିଜେନ୍ସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଆନ୍ଦୋଳନ 2 ଦିଲ୍ଲୀ ପରେ ଏବେ ମେଘାଳୟରେ ବି ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଉପରେ ଆନ୍ଦୋଳନ ହୋଇଛି ସେଥିରେ ବି 2 ମରିସାରିଲେଣି ଓକେ ସିଏଏ ନାଳରୁ 4 ପୁରା 46 ଦିଲ୍ଲୀ କଥା ନର୍ଥ ଇଷ୍ଟ ଦିଲ୍ଲୀରେ ଯେଉଁ ପ୍ରୋଟେଷ୍ଟ ହେଉଥିଲା ସେଇଥିରେ ସିଟିଜେନ୍ସିପ୍ ଆମେଣ୍ଡମେଣ୍ଟ ଆକ୍ଟରୁ ନାଳରୁ ପଡ଼ିକି ରହିଥିଲେ ମରିକି 4 ଜଣ ବାହାରିଛନ୍ତି ପୁରା ଯଦି ମରିବା କଥା କୁହାହବ 46 ଜଣ ଅଲରେଡି ମୃତ୍ୟୁବରଣ କରିଛନ୍ତି ବଟ୍ ଏବେ ମଧ୍ୟ କଥା ଦେଖାହବ ସିଚୁଏସନ୍ ଏବେ କଣ୍ଟ୍ରୋଲ ଅଛି ବଟ୍ ହଁ ରିମର୍ ମିଛ କଥା ଖେଳାଯାଉଥିଲା କି ଆଉଥରେ ହେବ ଷ୍ଟ୍ରାଇକ୍ ବଟ୍ ସେମିତି କିଛି ନାହିଁ ଏବେ ପୋଲିସରେ ବିଲକୁଲ କଣ୍ଟ୍ରୋଲ ଅଛି ସେସବୁ ଜିନିଷକୁ ନର୍ମାଲସେ ଆସିଯାଇଛି ଭାରତ ଅସ୍ତ୍ର ରପ୍ତାନୀ କରିବ ଆମେରିକାକୁ ଦେଖନ୍ତୁ ଆମେରିକା ସବୁବେଳେ ଅସ୍ତ୍ର ବିକେ ଭାରତକୁ ଏଇଟା ଆମେ ଶୁଣିଥିବା ବଟ୍ ଏବେ ଇଣ୍ଡିଆରେ ବିଭିନ୍ନ ପ୍ରକାର ଇଣ୍ଡିଜିନିୟସ୍ ପ୍ରଡକ୍ଟ ମାନେ ହୋମ୍ମେଡ୍ ଆମେ ଭାରତ ଯେଉଁଟା ତିଆରି କରୁଛି ସେ ଜିନିଷ ଆମେ ଆମେରିକାକୁ ତିଆରି କରିବା କାରଣ ଦେଶ ପାଇଁ ବହୁତ ଭଲ ଆଉ ଅର୍ଥ ବି ଆସିବ ଅଧିକା ଦିଦିକୁ ହରାଇ ଏନ୍ଡିଏ ଜିତିବ ଏବେ ରିସେଣ୍ଟଲି ଏକ ରାଲିରେ ଅମିତ ଶାହା କହିଛନ୍ତି ମମତା ବାନାର୍ଜୀ ଯେଉଁ ଅଛନ୍ତି ଆମର ୱେଷ୍ଟବେଙ୍ଗଲରେ ଚିଫ୍ ମିନିଷ୍ଟର ତାଙ୍କୁ ହରେଇକି ଆମେ 2/3 3 ଭାଗରୁ 2 ଭାଗ ଭୋଟ୍ରେ ଜିତିବା ଏନ୍ଡିଏ ସରକାର ବଟ୍ ସମୟ କହିବ କିଏ ଜିତିବ କିଏ ହାରିବ
ମାଲେସିଆ ସହ ସମ୍ପର୍କ ବଦଳିବ। ଦେଖନ୍ତୁ, ଯେତେବେଳେ ମାଥିର୍ ମହମ୍ମଦ ଥିଲେ ପ୍ରାଇମ୍ ମିନିଷ୍ଟର ସେତେବେଳେ ଭାରତ ସହିତ ଖରାପ ସମ୍ପର୍କ ଥିଲା, କାହାକୁ ନେଇକି ନା ପାମ୍ ଅଏଲ୍ ତାଳତେଲକୁ ନେଇକି। ତ ଏବେ ଯେଉଁ ଆସିଛନ୍ତି ୟାସିନ୍, ତାଙ୍କ ନୂଆ ପ୍ରାଇମ୍ ମିନିଷ୍ଟର, ସିଏ ଚେଷ୍ଟା କରୁଛନ୍ତି ଆମକୁ ଯେଉଁ ପ୍ରକାର ସମ୍ପର୍କ ଥିଲା, କାରଣ ଭାରତ ବହୁତ ପଇସାରେ କିଣେ ପାମ୍ ଅଏଲ୍ ମାଲେସିଆଠାରୁ, ଏବେ ବନ୍ଦ କରିଦେଇଛି। କାହିଁକି ନା ମାଲେସିଆ ପ୍ରାଇମ୍ ମିନିଷ୍ଟର ଯେଉଁ ଆଗରୁ ଥିଲେ ମାଥିର୍ ମହମ୍ମଦ, ସିଏ ଚେଷ୍ଟା କରୁଥିଲେ ଜାମ୍ମୁ କାଶ୍ମୀର ଇସ୍ୟୁ ବିଶ୍ୱ ପାଖରେ ଉଠାଇବା ପାଇଁ, ତେଣୁ ଇଣ୍ଡିଆ ରାଗିକି ବନ୍ଦ କରିଥିଲା। ତେଣୁ ଏବେ ଚେଷ୍ଟା କରିବା ଆଉଥରେ ପୁଣି ଭଲ ସମ୍ପର୍କ କରିବା ପାଇଁ। ଆସାମରେ ବଦଳିବ ଇନର ଲାଇନ୍ ପରମିଟ୍, ଆସାମକୁ ବିଭିନ୍ନ ପ୍ରକାର ଜାଗାକୁ ସମସ୍ତେ ଯାଇପାରନ୍ତିନି, ସବୁ ପ୍ରକାର ଆକ୍ଟିଭିଟି କରିପାରିବେନି, ସବୁବେଳେ ରହିପାରିବେନି, ତ ଇନର ଲାଇନ୍ ପରମିଟ୍ ବଦଳିବ। କାରଣ ଆକ୍ଚୁଆଲି ସିଟିଜେନ୍ସିପ୍ ଆମେଣ୍ଡମେଣ୍ଟ ଆକ୍ଟରେ କିଛି ଚେଞ୍ଜେସ୍ ହେଇଛି, ତାକେ ନେଇକି ଇନର ଲାଇନ୍ ପରମିଟ୍ ବଦଳିବାର ଚାନ୍ସେସ୍ ଅଛି ଆସାମରେ। ଓକେ, ଭଲ କଥା, କଟକରୁ ଭୁବନେଶ୍ୱର ଗଡ଼ିଲା ସମର ଟ୍ରେନ୍, ଯେଉଁ ଯାତ୍ରୀମାନେ ହଇରାଣ ହେଉଥିଲେ କାହିଁକିନା ଏକ୍ସପ୍ରେସ୍ ଟ୍ରେନ୍ରେ ବସିକି ଯାଇପାରୁନଥିଲେ ଗରମ ଝାଳ, ତ ଏସବୁ ପାଇଁ ଓଡ଼ିଶା ସରକାର ତରଫରୁ କଟକରୁ ଭୁବନେଶ୍ୱର ସ୍ପେଶାଲ୍ ଟ୍ରେନ୍ ଚଲାହେଲା ଗରମ ପାଇଁ। ଓକେ, ପାଣିପାଗ କଥା କହିବା, ଆଜି 32 ଡିଗ୍ରୀ ସେଣ୍ଟିଗ୍ରେଡ୍ ରହିବ, ଆକାଶ କ୍ଲିୟର ରହିବ, ଶନି ରହିଛି, ପ୍ରେସିପିଟେସନ 10 ଡିଗ୍ରୀ, ହ୍ୟୁମିଡ଼ିଟି 58%, ୱିଣ୍ଡ 6 କିଲୋମିଟର ପର୍ ଆୱାର, ତ ନର୍ମାଲ୍ସ ରହିବ, ଟେମ୍ପରେଚର ଟିକେ ଜଷ୍ଟ ଅଧିକା ରହୁଛି, ସେଟାକୁ ମ୍ୟାନେଜ୍ କରିବାକୁ ପଡ଼ିବ। ହସ କଥା, ପଲିଥିନ୍ ବ୍ୟାନ୍ ହେଲା ବୋଲି ମୁଁ ସେହିଦିନ ବିଶ୍ୱାସ କରିବି ଯେଉଁଦିନ ଓମ୍ଫେଡ୍ କିରୁକୁ ଠୁଙ୍ଗାରେ ବିକ୍ରି ହେଉଥିବାର ମୁଁ ଦେଖିବି। ଏଥିସହିତ ମୁଁ ଓଡ଼ିଆ ବିଦ୍ୟାଳୟର ନ୍ୟୁଜ୍କୁ ସମାପ୍ତ କରିବି। ଯଦି ଆପଣଙ୍କୁ ନ୍ୟୁଜ୍ ଭଲ ଲାଗୁଛି ଦୟାକରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ପ୍ଲସ୍ ଲାଇକ୍ କରନ୍ତୁ। ରଖୁଛି, ନମସ୍କାର।